ଟକା ଢାଳି ଦବାଟା ରେ ନା ଅଜାରି ରଖ ଟଙ୍କା ଢାଳି ଦବ କଣ ହଟେଇ ଦେ ବାଣ୍ଡ ଛୁରୀ ଏସରେ ଖାଇଲା ଆଜ୍ଞା ସେଦିନ ଆମେ ଆଣିଥିଲୁ କେଜା ଚିକେନ ଗଲି କହିବା ଆଣିଥିଲେ କେଜା ଚିକେନ ସେଦିନ 2.5 କିଲୋ ଚିକେନ ପାଞ୍ଚ ଜଣ ହେଲା 28 ଆଣିଥିଲୁ 5 ଜଣ ଖାଇଲୁ ଆଜି କେତେ ବାବୁ 2-3 ଥର କରି ଆଇଲା ଲାଷ୍ଟ ଥରକୁ ମୁଁ କହିଲି ନାଇଁ ପାଇଛି ଆଉ ସମସ୍ତ ମନରେ ପାଇଛି ନା କଡେଇରେ ଥିଲା ଓଇ କୁନା ତୁ ଛରିଟା ତୁ କାହିଁ ନବୁ ଖାଇ ପିଇ ସାଇଲା କୁଆଡେ ହଁ ପଛରେ ନବୁ କାଲି ନବୁ ତୋର କଣ ଖାଉନ ଆଗେ ଖାଅ ପେଟ ଶାନ୍ତି ଗଲା କ୍ୟାମେରା ସବୁ ଦେଖୁଛି ଆପଣଙ୍କ ନଜରରେ କ୍ୟାମେରା ଆଜ୍ଞା ଆଳୁ କଣ ହଉନି ଲୁଣ ଆଣିଲା ଭାଇ ଲୁଣ ଆଣ ଭାଇ ଲୁଣ ଟିକେ ଆଣ ପିଆଜ ଖାଏ ସ୍କିନ୍ କାହିଁ ଟମାଟୋ କାହିଁ କଣ୍ଡମ ଫ୍ରାଏ ଓ ଶୁଟ ଲୁଣ ନା ଆଜ୍ଞା ନେହୁରୁ ମଙ୍ଗଳା ପଥର ନଉନୁ ଖଣ୍ଡେ ଭାଙ୍ଗୁନୁ ଖଣ୍ଡେ ବାଁସରେ ଭାଙ୍ଗୁନୁ ଏଇଠି ବାଁସରେ ଭାଙ୍ଗୁନୁ କାଳିଆ ଭାଙ୍ଗିଲୁ ବାଁ ହାତ ଖାଅ ମୋ ଗୋଟା ଦରକାର ପଡିଲେ ମୁଁ ଉଠୁଛି ତୁ ଖା ହଉନି ପୋଜିସନ ହବ ପୋଜିସନ ଡଗି ଷ୍ଟାଇଲ କରିବି ନାଇଁ ହେଲା ହବଲା ଆଡକୁ ଏ ନୁଣ ଖାଇଦେଲ ସାର ୟୁରିଆ ୟୁରିଆ ଭାଇ ଖାଇବ ତୁ ମରିବ ସବୁ ୟୁରିଆ ପୁରା ସବୁ ମରିବ ସବୁ ଏଇ ସାଇଡ করে ସବୁ ଯାକ ମରିବେ ଲୁଣ ବସିବେ ନା କଣ ୟୁରିଆ ଖାଇ ମରିବ ନା କଣ ୟୁରିଆ କଣ ଦଉଛୁ କୋଉଠୁ ବାହାର କଲୁ ପାଣି ଦେ ତରକାରୀରେ ପଡିଛି ତରକାରୀରେ ପକେଇଲା ତ ୟୁରିଆ କୋଉ ହିସାବରେ କାଟିକି ଦଉଛୁ ଖାଇ ଦେଇଛି ତରକାରୀ ବୁଗୁଳା ହେଇଛି ମୁଁ ଖାଇଲି ସାର କୋଉଠୁ ହେଲା ପିଆଜ ସାର ଘରେ ଅଛି ସବୁ ଏଇଠି ଥୁଆଇଛି ମୋ ଜଙ୍ଘ ଗଦିରେ ମୁଁ କଣ ମାନେ ଲୁଣ ହେବି ନା ସାର ହେବି ଥୋଇଛି କିଏ ଆଗରୁ ଥୁଆଇଛି କଣ ହିସାବରେ ଏଇଠି ଥୁଆଇଛି ଚିକେନ କୋଉ ନ ପକେଇଲ ଚିକେନ ଲୁଣ ପଡିଥିବ ବୋଧେ କାହିଁକିନା ଲୁଣ ନ ହେଲା କେମିତି ଇଏ ମାନେ ଏଇଠି ଥୁଆଇଛି ଜରି କାଳିଆ ହେଇ ତୁ ଏମିତିଆ କାମ କାହିଁ କରୁଛୁ ମୁଁ ସାଡେ ଥୁଆଇଛି ଭାଇ ଆକୁ ନକୁତରେ ନିଶା ତାକୁ କରୁନି ଥୋଇଦେଲା କି ମୁଁ ତ ଦେଖଉଛି ମୁଁ କହୁଛି କହିନି ଏ ଲୁଣ ତମେ ଜାଣିପାରିଲନି ସେତେବେଳେ ମୁଁ ତ ନିଶା ହେଇନି ମତେ ନିଶା ହେଇଯାଇ ତମେ ଜାଣିପାରିଲ ଏଠି ଥୁଆ ଜଙ୍ଗ ମୂଳେ ହଉଛି ଆଉ ଲାଇକ୍ ଭିଡିଓ ନା ପାଇନି ମୁଁ ଖାଇନି ଭାତ ଅଣ୍ଟି ଥାନ୍ତା କହିଲି ନା
କହିଲୁ ନା ତୁ ନିଜେ କହିଲୁ ତୁ କୋଉ ବିଷୟରେ ଆଣିଥିଲୁ 50 ଟଙ୍କା ମୁଁ କହିଲି କାଲି ସକାଳ ସମୟ ମେଡିକାଲ ଯାଇଥାନ୍ତୁ ମେଡିକାଲ କାଲି ସକାଳ କଥା କହୁଛି ଆଉ କଣ ମୁଁ କହିଥାନ୍ତି ମୁଁ କଣ ଏଡେ ଏଡେ ଗୁଳା ଦେଖାଗଲା ଲୁଣ ସେତେ ତ ମିଠା ଆଣି ତୁ କହିଲୁନୁ ମୁଁ କହିଲି ଲୁଣ ମୁଣ୍ଡା ହେଇଯାଇଛି ଆଉ ମୁଁ ଆଉ କିଛି ଭାବିନି ମୁଁ ସେୟା ଭାବିଲି ମୁଣ୍ଡା ଲୁଣ ବୋଧେ ଆଉ ସେତେ ମିଠା